ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପୀଠରେ ସ୍ୱଚ୍ଛତା ଶ୍ରମଦାନ କଲେ ଧର୍ମେନ୍ଦ୍ର ପ୍ରଧାନ, ହାଟପଡ଼ା ଅଯୋଧ୍ୟା ଘାଟସ୍ଥିତ ଶ୍ରୀ ପର୍ଶୁରାମ ଭବନରେ ପ୍ରଭୁ ଶ୍ରୀରାମ ଓ ପର୍ଶୁରାମଙ୍କର ଦର୍ଶନ କଲେ, ଭକ୍ତଙ୍କ ଗହଣରେ ଦୀପ ପ୍ରସ୍ତୁତିରେ ହେଲେ ସାମିଲ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଦର୍ଶନ କରି ପୂଜାର୍ଚ୍ଚନା ଓ ଦୀପଦାନ କରିଛନ୍ତି। ଏଥିସହିତ ମନ୍ଦିରରେ ସ୍ୱଚ୍ଛତା ଶ୍ରମଦାନ କରିଛନ୍ତି। କହିଛନ୍ତି ସମଗ୍ର ହିନ୍ଦୁ ସମାଜ ଓ ସବୁ ସନାତନୀ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଭକ୍ତିଭାବରେ ଦେଶ ଏକାକାର ହୋଇଛି। ଐତିହାସିକ କ୍ଷଣର ଆମେ ସମସ୍ତେ ଦେଶବାସୀ, ସମଗ୍ର ହିନ୍ଦୁ ସମାଜ, ସନାତନୀ ମାନେ ସାକ୍ଷୀ ହେବେ ତାର। ମୋର ସୌଭାଗ୍ୟ ଆମର ଦେଶର ଅନ୍ୟତମ ପ୍ରମୁଖ ପୀଠ ମା ସମଲେଇଙ୍କର ମନ୍ଦିରରେ ଆଜି ଦୀପଦାନ କରିବାର ଅବସର ମିଳିଲା। ଦେଶ ଆଧ୍ୟାତ୍ମିକତାର ଚରମ ସ୍ଥିତିରେ ପହଞ୍ଚୁଛି, ଦେଶ ଏକାକାର ହୋଇଛି। ଭକ୍ତି ଭାବରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିର ନିର୍ମାଣରେ ବି ରହିବ, 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ହାଟପଡ଼ା ଅଯୋଧ୍ୟା ସରୋବର ଘାଟ କୂଳରେ ଥିବା ପ୍ରଭୁ ପର୍ଶୁରାମ ଭବନରେ ପ୍ରଭୁ ଶ୍ରୀରାମ ଓ ଭଗବାନ ପର୍ଶୁରାମ ହନୁମାନଙ୍କ ଦର୍ଶନ କରିବା ସହ ଭକ୍ତମାନଙ୍କ ଗହଣରେ ଦୀପ ପ୍ରସ୍ତୁତ କରିଥିଲେ। କ୍ଷେତରାଜପୁର ସ୍ଥିତ ଶ୍ରୀଧାମ ଜାନକୀ ବଲ୍ଲଭ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ପରେ ପରେ ଧନକୁଡ଼ା ପଡ଼ିଆରେ ସମ୍ବଲପୁର କୌଶଳ ମହୋତ୍ସବରେ ଯୋଗ ଦେଇଥିଲେ। କୁଶଳ ଭାରତ ବିକଶିତ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର କହିଲେ, ଏବେ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା କମିଛି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କୁଶଳୀ କରିଛନ୍ତି ଆଉ ଯୁବବର୍ଗଙ୍କୁ ଚାକିରି ଦେଉଛନ୍ତି। ଶିକ୍ଷା ଆମକୁ ଜ୍ଞାନ ଦେବ, ଜ୍ଞାନ ହେଲେ ଡିଗ୍ରୀ ପାଇବା, କିନ୍ତୁ ଯଦି ସ୍କିଲ ନଥିବ ତାହେଲେ ଆମର ଅନଏମ୍ପ୍ଲୟମେଣ୍ଟ ରେସିଓ ବଢ଼ିବ, ତାହେଲେ ଆମେ ଉଦ୍ୟମିତା ହେଇପାରିବାନି, କରିପାରିବାନି, ଉଦ୍ୟମ କରିପାରିବାନି, ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବାନି। ଏ ପାଇଁ ଆମକୁ ସ୍କିଲ ଦରକାର। ମୋର ରାଜ୍ୟର କିମ୍ବା ଆମ ଦେଶର ଯୁବକ ଯୁବତୀମାନଙ୍କ ପାଖରେ ଟ୍ୟାଲେଣ୍ଟର କମ୍ ନାହିଁ। କୁଶଳ ଭାରତ ବିକଶିତ ଭାରତର କାର୍ଯ୍ୟକ୍ରମରେ ପ୍ରାୟ 4000 ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ 1095 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।